ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ରେସିପିଟା ଟିକେ ନିଆରା, ଯେଉଁ ଆପଣମାନେ ହୁଏତ ଦେଖିକି କେହି କେହି ଗେସ୍ କରିପାରୁଥିବେ ଆଉ କେହି କେହି ଭାବୁଥିବେ ଏଇଟା କ'ଣ। ଆଜ୍ଞା ହଁ, ଆଜି ମୁଁ ହୋମମେଡ଼୍ ଗୁଲକନ୍ଦ ବନେଇକି ଦେଖେଇବି, ଯାହାକୁ ଖାଇଲେ ଆମର ଷ୍ଟମାକ୍ କୁଲ୍ ରଖିଥାଏ। ଆଉ ଏଇଟା ଆମେ ବିରିୟାନୀରେ ମଧ୍ୟ ୟୁଜ୍ କରିଥାଉ। କେହି କେହି ଯାହା ଘରେ ପାନ ଖାଆନ୍ତି, ପାନରେ ମଧ୍ୟ ଏଇଟା ୟୁଜ୍ କରାଯାଏ। ତ ଏଇଟା ସ୍ପେଶିଆଲି ମୁଁ ମୋ ମାମା ପାଇଁ ବନେଇଛି, କାରଣ ମୋ ମାମା ପାନ ଲଭର୍। ତ ମୁଁ ଏଇଟା ତା ପାଇଁ ବନେଇଛି। ତ ତା ପାଇଁ ଆମକୁ ଫାର୍ଷ୍ଟ ଫ୍ରେଶଲି ଗୋଲାପ ଫୁଲ ଦରକାର, ଯେଉଁଟାକି ତ ଏଠି ମୋ ଗଛରେ ପୁରା ଦେଶୀ ଫ୍ରେଶ୍ ଫ୍ରେଶ୍ ଗୋଲାପ ଫୁଲ ମୁଁ ଏଠି ନେଇ ନେଇଛି 2ଟା। ତ ଏଠି ଆମକୁ ଫ୍ରେଶ୍ ଗୋଲାପ ଦରକାର, ଯାହା ଦ୍ୱାରା କଲର୍ଟା ବହୁତ ଭଲ ଆସିଥାଏ। ତ ଏଠି ଆମେ ଗୋଲାପର ପାଖୁଡ଼ାକୁ ସବୁ ଛିଣ୍ଡେଇକି ତାକୁ ଧୋଇ ନେବା। ଯେତିକି ଗୋଲାପର ପାଖୁଡ଼ା, ସେତିକି ଚିନି। ତାକୁ ମିଶେଇକି ଚିନି ମେଲ୍ଟ ହେବା ଯାଏ କ'ଣ କରିବା ନା, ତା'ର ଦୁଇ ତାର ବାଲା ଗୋଟେ ଶିରା ଆମେ ତିଆରି କରିନେବା। ତ ବାସ୍, ଆମର ରେଡ଼ି ହେଇଗଲା ଏଠି ଗୁଲକନ୍ଦ। ଲାଷ୍ଟରେ ଆମେ ଗୋଟେ ଚାମଚ ଭଳିଆ ପାନ ମଧୁରୀ ଆଉ ଅଳେଇଚର ପାଉଡ଼ର ଏଠି ଆମେ ମିକ୍ସ କରିଦେବା। ତାପରେ ଗୋଟେ ଷ୍ଟେରିଲାଇଜ୍ ଗ୍ଲାସ୍ ବୋଟଲରେ ଏଟାକୁ ଆମେ ଷ୍ଟୋର୍ କରିକିରି ଆରାମସେ ରଖିକି ଏଟାକୁ ଆମେ ଖାଇପାରିବା। ତ ଏମିତି ଗୋଟେ ସିମ୍ପଲ୍ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ଦରକାର, କାରଣ ବଜାରରେ ମିଳୁଥିବା ଏସେନ୍ସ ବାଲା, ଆର୍ଟିଫିସିଆଲ୍ ଫ୍ଲେଭର୍ ବାଲା ଗୁଲକନ୍ଦ ଖାଇବା ଠାରୁ ଭଲ ହୋମମେଡ଼୍ ବନେଇକି ଖାଇବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ମୁଁ ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।